খুব যত্নরে পাড়ি আরে কোন এমতি মুখ বড় চাই দেছ এ নিও এ কন্যা কো নিও আমি কন্যা কো দেখি মু গটিয়ে কথা চিন্তা করছ স্বামী কোন দেব কি শুন হে প্রাণ কোন স্বামী এ ঘর অন্ধকার বর্ষা কালে
तुम्हें किपरि गल स्वामी तुम्हें किपरि गल तेरे शुण देव कि ¡Gracias!
ଅଧାଏ ଚାଲି ନା ନା ଆମେ କଂସ ରାଜାର ସଚ୍ଚା ଲୁଣ କିଏ ଯାଇପାରୁ ଆମେ କାହାରିକୁ କ୍ଷମା ଛାଡ଼ିବୁ ନାହିଁ ଅବାଜ୍ୟ ହେଲେ ଏଇ ତରଳରେ ତାର ବକ୍ଷ ଦେଇଦେବ ମୁଁ ଯାଉଛି ଏ ସମାଜ ରାଜାକୁ ଗଡ଼ାଇ ଦେଉଛି ଆରେ ଭାଇ ଆମ ରାଜା ବହୁତ ବଡ଼ ଅନ୍ୟାୟ କରିଛନ୍ତି ଉତ୍ତୁଳି ଶାଳରୁ ଛୁଆ ଗୁଡ଼ିକୁ ବାଡ଼େଇ ମାରିଦେଇଛନ୍ତି ଛୁଆ ଗୁଡ଼ିକ ରାଜା ଗୋଟେ କ'ଣ କରିବେ ଆମେ ଗୋବିନ୍ଦା କଥାରେ ଅଛି ମୂଳରୁ ମାଇରେ ଯିବ ସରି ଦେବଙ୍କ ସାଥିରେ କିମ୍ପା ଗଡ଼ ଏମାନେ ଯେତେବେଳେ ବଡ଼ ହୋଇଥିବେ ସେତେବେଳେ କ'ଣ ଆମ ରାଜାଙ୍କୁ ଛାଡ଼ିବେ ତେଣୁ ଏମାନେ ଜନ୍ମ ନେଲା ମାତ୍ରେ ଏମାନଙ୍କୁ ହତ୍ୟା କରିଦେଲେ ଆଉ ଆମର କିଛି ଅଭାବ ନାହିଁ ଗୋବିନ୍ଦା ଏ ଦେବଗିରି ଅଷ୍ଟମ ଗର୍ଭର କଥା ଶୁଣିଲେ ମାନେ ରାଜା ଦୌଡ଼ି ଆସିବେ ଚାଲ ସାବଧାନ ହୋଇ ରହିବା ଅଷ୍ଟମ ସନ୍ତାନ ସହିତ ନର କିଙ୍କାକୁ ଝିଅ ପୁଅ ମାରିବି ସବୁ
ترجمة
ଦେବଦୀ ପୁତ୍ର ସୁଖ ମନ କର ତୁରା କର ମନ କର ଭାଇ କେଉଁପରି ଭୁଲି ଯିବି ମୁଁ ସବୁ ଗୋଟିଏ ନୁହଁ କି ଦୁଇଟି ନୁହଁ ଗୋଟିଏ ଗୋଟିଏ କରି ସବୁ ସନ୍ତାନ ପରି କ'ଣ ଛଡ଼ାଇ ପାରି
ଆଡମ୍ବର ଧରି ଖେଳିବ ଆଉ ନିଜ ଉପରେ ଆଣି କାଢ଼ି ପାଳି ପ୍ରଜାମାନେ ଆସି ନାଚ ଗୀତରେ ଆନନ୍ଦ ଦେବେ ହେଲେ ଉତ୍ସବ କେମିତି ଚାଲିଛି ତାହା ମୋତେ ବୁଝିବାକୁ ପଡ଼ିବ
ଗଟୁ ଉତ୍ସବ କାମ ଠିକ ଭାବରେ ଚାଲିଛି ତ? ହଁ ଆଜ୍ଞା, ଗୋପବର ଖାଲି ନାଚ ଭିତରେ କରୁଛି ଉଠୁଛି। ଉତ୍ତମ, ଅତିବ ଉତ୍ତମ। ହଁ ଆଜ୍ଞା, ଗୋପ ଆସିନି। ହଁ ସେଇ କଥା, ସେଇ କଥା ମୁଁ ଦେଖୁଛି। ଆରେ ତମେମାନେ ସମସ୍ତେ ଆସିଲ, ହେଲେ କୃତିଆ କାହିଁ? ଆରେ କୃତିଆକୁ ଡାକ, କୃତିଆ ନ ଆସିଲେ କ'ଣ ଉତ୍ସବ କାମ ଜମିବ? ହଉ ଡାକୁଛି ଆଜ୍ଞା। Thank you.
We'll be right back.
I'm gonna go to the lemon, I'm gonna go to the lemon.
ଦେଖୁନ ଘରେ କିପରି ମାଡ଼ି ଆସିଲାଣି ଦହିଆଣି ସବୁ ଖରାପ ହୋଇ ଆସିଲାଣି ଚାଲୁନ କାହିଁକି ମ ଶୀଘ୍ର ଶୀଘ୍ର ତଥି ବିକି ଫେରି ଆସିବା ଚାଲ ଚଞ୍ଚଳ ଚଞ୍ଚଳ ଦଧି ବିକି ଫେରି ଆସିବା ଛତ୍ରା ଦେଖ କାଲି ଦହି ଖାଇ ପଇସା ଦେଇନି ଆଜି କେମିତି ପୋବାଳ ଚଢ଼ିଛି ଦହି ଖାଇବ ଦହି ଖାଇବ ମଙ୍ଗଳାଠାରୁ ଶୀଘ୍ର ଶୀଘ୍ର ପଳାଇଯିବା ଆରେ ଗପଲ ଦହିଗଲି ଆରେ ଦହି ବିକିବାକୁ ଆସୁଛି ଆରେ ଡାକିଲେ ଶୁଣ ଆରେ ଇଆଡ଼େ ଆସ ଇଆଡ଼େ ଆସ ଇଆଡ଼େ ଆସ ସିଏ ତ ନୂଆ ଲୋକ ଇଏ ତ ନୂଆ ଲୋକ ମୁଁ ଜାଣିନି ଆରେ ଯେତେ ଚାଲିବ ମୋ ମାଙ୍କଡ ଶକ୍ତି କି ମାନିବ ନା ଆଜ୍ଞା ଡବର ମାସ ସେ ମାଙ୍କଡ ଶକ୍ତି ସ୍ମରଣ ଶକ୍ତି ଆଉ ସେ ଏକା କଥା ବୁଝିଲ ମାଙ୍କଡ ଶକ୍ତି ସ୍ମରଣ ସ୍ମରଣ ଶକ୍ତି ବୁଝିଲ ହଉ ଦହି ଆଣ ଦହି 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 ଆଣିଛ ହଁ ଦହି ଆଣିଛୁ ଭଲେଇ ବନେଇକି ଆଣିଛ ହଁ ଭଲେଇ ବନେଇ ହଉ ତମେ ତ ପୁରୁଣା ଲୋକ ମୁଁ ତବଠୁ ଏବେ ଖାଇବି ଆଗେ ନୂଆ ଲୋକଠୁ ଖାଇବି ତାପରେ ପୁରୁଣା ଲୋକ ଖାଇବେ ହେଲା ଆସ ଆସ ତମେ ଆସ
ها
Oh,